ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। କରୋନା କଟକଣା ପାଇଁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଖାଁଖା। ସ୍ୱତନ୍ତ୍ର ରିଲିଫ କମିଶନର SRC ଗତ 13 ତାରିଖ ଦିନ COVID-19 କଟକଣା ପାଇଁ ଚଳିତ ବର୍ଷ ବୋଲବମ୍ ଯାତ୍ରାକୁ ବନ୍ଦ କରିଛନ୍ତି। ଧବଳେଶ୍ୱର ପୀଠରେ ଯଦି କରୋନା କଟକଣା ନଥାନ୍ତା ତେବେ କାଉଁଡ଼ିଆମାନଙ୍କ ଭିଡ଼ ଲାଗିଥାନ୍ତା, କିନ୍ତୁ ସମୟ ଆଉ ପରିସ୍ଥିତି ଭଗବାନଙ୍କ ଠାରୁ ଭକ୍ତଙ୍କୁ ଦୂରେଇ ଦେଇଛି। ପୀଠକୁ ନା କାଉଁଡ଼ିଆ ଆସୁଛନ୍ତି, ନା ଗହଳି ଲାଗୁଛି, ନା ପୀଠ ଚଳଚଞ୍ଚଳ ହେଉଛି। ମହାମାରୀ କରୋନା ପାଇଁ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି କରୁ, ତେଣୁ ପ୍ରାୟ ସବୁ ଦେବାଦେବୀ ପୀଠ ମଧ୍ୟ ଖାଁ ଖାଁ। ଏମିତିକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି। ଆଜି ଭୋରୁ ଦ୍ୱାର ଫିଟାଯାଇ ସମସ୍ତ ନୀତିକାନ୍ତି ସମାପନ କରାଯାଇଛି। ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।